ବିଧାନସଭାରେ କ୍ରସ୍ ଭୋଟିଂ କରିକି ବହୁତ ସାରା କଂଗ୍ରେସ ଆଉ ବିଜେଡ଼ିର ବହୁତ ନେତା ବାହାରିଛନ୍ତି। 3 ଜଣ ସୋଫିଆ ଫିରଦୋଷ, ରମେଶ ଜେନା ଆଉ କିଏ 3 ଜଣ ନିଲମ୍ବିତ ବି ହେଇସାରିଛନ୍ତି। ଦ୍ୱିତୀୟ କଥା ହେଲା ଆମର ବିଜେଡ଼ିର ପାଖାପାଖି 7-8 ଜଣ ସେମାନେ ବି ସେ ଜିନିଷ କରିଛନ୍ତି। ଆକ୍ଚୁଆଲି ଭୁଲଟା କ'ଣ କି ଜାଣିପାରିଲେ? କଂଗ୍ରେସର କାହିଁକି ନା କଂଗ୍ରେସର ସୋଫିଆ ଫିରଦୋଷ ରହିଲେ, ତାଙ୍କ ବାପା ଥିଲେ, ବାପା ସେଇଠି MLA ବନିଲେ, ତାଙ୍କ ଝିଅକୁ ପୁରେଇଲେ, ଯେଉଁ ଥାଳିରେ ଖାଇଲେ ସେଇ ଥାଳିକୁ ନାତ ମାଇଲେ। ଛାଡ଼, ରମେଶ ଜେନା କହିଲେ ଦବାଙ୍ଗ ନେତା ଗୋଟେ, ତ ସେ ବି ସେଇ ଜିନିଷ କଲେ। ବହୁତ 3 ଜଣ ନେତା ଏଇ ଜିନିଷଟା କଲେ। ଛାଡ଼, ଠିକ୍ ଅଛି। ବିଜେଡ଼ିରେ ଯେଉଁ ନେତାମାନେ କରିଛନ୍ତି ମାନେ ତାଙ୍କୁ କ'ଣ କହିବ? ଦେବୀ ପ୍ରସାଦ ତ୍ରିପାଠୀ ଟୁବୁ ଓରଫ ଟୁବୁ ଭାଇ, ଆଉ ପ୍ରଭାତ ବିଶ୍ୱାଳ ପୁଅ ସୌଭିକ ବିଶ୍ୱାଳ, ଆହୁରି ବହୁତ ସାରା ନେତା ଅଛନ୍ତି। ଖାସ୍ କରି ଏମାନେ 2 ଜଣ କହୁଛି। ଏମାନେ 2 ଜଣ ବହୁତ ଭଲ କହିବାକୁ ଗଲେ ମାନେ ଫ୍ୟୁଚରରେ କିଛି କରିବାର ଥିଲା, ଫ୍ୟୁଚର ନେତା କହିବାକୁ ଗଲେ ଟୁବୁ ଭାଇ ତ ବହୁତ ମାନେ ଫ୍ୟୁଚର ପାଇଁ ଭଲ ଥିଲେ ଲାଗୁଥିଲା। ହଁ, କ'ଣ କରିବେ ନା କ'ଣ ଆମେ ବାପାର ବଦଲାଟା ନେଲୁ। କ'ଣ ଏଇଟା ଯୁଦ୍ଧ ଚାଲିଥିଲା, ତମେ ବାପାର ବଦଲା ନେଲ? ବାପା କ'ଣ ମାନେ ଯୁଦ୍ଧ ହାରି ଯାଇଥିଲେ, ତମ ପୁଅ ମାନେ ଏଠି ଯୁଦ୍ଧ କରିବା ପାଇଁ ଯାଇଥିଲ? ତମ ଭଳିଆ ଖରାପ ଲାଗିବା କଥା। ଯେଉଁ ନେତା ମାନେ ତମେ ଯେଉଁଠୁ ତମ ବାପା ମାନେ ଗଢ଼ିକି ଯାଇଥିଲେ, ତମ ପୁଅ ମାନେ ସେଇଠି ଜନ୍ମ ହେଇକି ସେଇ ଦଳରେ ମାନେ ରହିକି କିଛି କରିବା ବଦଳରେ ସେଇ ଦଳକୁ ଗୋଇଠା ମାରିଦେଲ। ମାନେ ଯାହାର ଖାଇଲ ତାର ଗୋଇଠା ମାଇଲ, ଯେଉଁ ଥାଳିରେ ଖାଇଲ ସେଇ ଥାଳିରେ ଚିପ ପକେଇଲ। ଆଠୁ ଆଉ ମାନେ ନିନ୍ଦନୀୟ ଜିନିଷ କିଛି ବି ନାହିଁ। ଖରାପ ଲାଗିବା କଥା। ଶଳା ପଇସା ପାଇଁ ମାନେ ମୁଣ୍ଡ ବିକିଦେଲ ତମମାନେ। ଛାଡ଼, ଆଜି ପର୍ଯ୍ୟନ୍ତ ତ କଟକ ପାଇଁ ସେମିତି କିଛି କରିନାହାନ୍ତି ଏମାନେ। ସୋଫିଆ ଫିରଦୋଷ ଯାହା କରିଥିଲେ, ଯାହା ମାନେ ଲାଗୁଥିଲା କି ସିଡିଏ ସାଇଡ୍ ସେକ୍ଟର ବହୁତ କିଛି କରିଥିଲେ ଡେଭଲପ୍, କିନ୍ତୁ ଏମାନେ ଯେଉଁ ଦେବୀର ତ୍ରିପାଠୀ ଆଉ ପ୍ରଭାତ ବିଶ୍ୱାଳ ପୁଅ ଏସବୁ ଯେତିକି ସବୁ ଅଛନ୍ତି, ଏମାନେ କିଛି କରିନାହାନ୍ତି କଟକ ପାଇଁ। ଆଜିକା ଡେଟ୍ରେ କିଛି କଟକ ପାଇଁ ଏମାନେ କରିନାହାନ୍ତି। କଟକ ଯେମିତି ଥିଲା ସେମିତି ଆଜି ବି ଅଛି।